ନମସ୍କାର, ଅଭୟ ନ୍ୟୁଜ୍‌କୁ ସ୍ୱାଗତ। ଲଘୁଚାପ ଜନିତ ଲଗାଣ ବର୍ଷାରେ ଗଛ ପଡ଼ି ଭାଙ୍ଗିଲା ଦୋକାନ ଘର। ବାଲେଶ୍ୱର ଜିଲ୍ଲା ଖଇରା ଥାନା ବର୍ତ୍ତନା ବଜାରରେ ତିନି ଦିନ ଧରି ଲଗାଣ ବର୍ଷା ଫଳରେ ବଜାରରେ ଥିବା ଆମ୍ବ ଗଛ ଓ ବରଗଛ ଉପୁଡ଼ି ମନୋଜ ପଣ୍ଡାଙ୍କ ଷ୍ଟୁଡ଼ିଓ ଓ ଗୈନ ପଣ୍ଡାଙ୍କ ଫେନ୍ ଦୋକାନ ଉପରେ ପଡ଼ି ଦୋକାନଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ୍।